ସେପ୍ଟେମ୍ବର 17 ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ବହୁ ସାରା ଦେଶରେ ଏହି ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ବା ଉପହାର ଭାବରେ ବିଜେପି ପାଳୁଛି ସେବା ପକ୍ଷ। ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଅର୍ଥାତ୍ ପୁରା ଗୋଟିଏ ପକ୍ଷ 15 ଦିନର ଏଇ ଯେଉଁ ଦିନକୁ ସେବା ପକ୍ଷ ଭାବରେ ପାଳୁଛି ବିଜେପି। ଏବଂ ପୁରୀ ବିଜେପି ଆମେ ପୂର୍ବରୁ ଦେଖେଇଥିଲୁ ରକ୍ତଦାନ ଶିବିରର ଯେଉଁ ସଫଳତା ପରେ ଏଠାରେ ବୃକ୍ଷରୋପଣ କାର୍ଯ୍ୟ କରୁଛି। ସିଧାସଳଖ ଭାବେ ଚିତ୍ର ଦେଖେଇବି, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ରହିଛନ୍ତି ଏବଂ ଯେଉଁ ବୃକ୍ଷରୋପଣ କରାଯାଉଛି ଇଏ ହେଉଛି ଭୁଦାନର ସେ ଜାଗା। ଆପଣ ଜାଣିଥିବେ ବାଲୁଖଣ୍ଡରେ ଯେଉଁଭଳି ଭାବରେ ଗତ ଫନି ବାତ୍ୟା ଲ୍ୟାଣ୍ଡ କରିଥିଲା ଏବଂ ଲକ୍ଷ ଲକ୍ଷ ଗଛଗୁଡ଼ିକ ଭୁଶୁଡ଼ି ଯାଇଥିଲା, ତାପରେ ବୃକ୍ଷ ସେଭଳି ଭାବରେ ଉଠି ନାହିଁ ଏବଂ ପୁରା ପରିବେଶ ଉପରେ ଇଏ ଯେଉଁ ପକେଇଛି। ଏବଂ ଗୋଟେ ପଟରେ ଦିଗର ମଧ୍ୟ ଆଜି ଜୟନ୍ତୀ, ଏଭଳି ଏକ ସ୍ମରଣୀୟ ଦିନରେ ଇଏ ଯେଉଁ ନିଆରା ପ୍ରୟାସ କରୁଛନ୍ତି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ରହିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଗଛ ଲଗାଉଛନ୍ତି ଇଏ ଗୋଟେ ନିଆରା ପ୍ରୟାସ ଏବଂ ଯେଉଁ ସେବା ପକ୍ଷର ଇଏ ମହତ୍ତ୍ୱକୁ ବେଶୀ ବଢ଼େଇବ। ଦେଖନ୍ତୁ, ଆଜି ଆମର ଏଇ ଭାରତୀୟ ଜନତା ପାର୍ଟିର ଯୁବ ସଭାପତି ଜୟନ୍ତ ଦାସ ଆଉ ତାଙ୍କ ଟିମ୍, ଆମ ଭାରତୀୟ ଜନତା ପାର୍ଟିର ବହୁ ନେତୃତ୍ୱ, ଏଠା ଲୋକାଲ ଅଞ୍ଚଳର ବାସିନ୍ଦାମାନେ, ଯୁବକମାନେ, ଏଠି ଯେଉଁମାନେ ଛୋଟ ଛୋଟ ଛୁଆ ଖେଳୁଛନ୍ତି, ସମସ୍ତେ ଏ ଅଞ୍ଚଳର ମୁରବୀ ମାନେ ଆଉ ସମସ୍ତେ ଉପସ୍ଥିତ ଅଛନ୍ତି। ଇଏ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି, ଗଛ ହିଁ ଜୀବନ। ଆଜି ଲୋକେ ପରିବେଶ ଖରାପ ହେଇଯାଇଛି, ଲୋକେ ପୁରା ରୋଗ ମୁହଁରେ ପଡ଼ିଛନ୍ତି କେବଳ ବୃକ୍ଷ କାଟିକିରି। ଗଛ ହିଁ ଜୀବନ ଏଇ କଥା ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ। ଫନିରେ ତ ଫନିରେ ହଜାର ହଜାର ଗଛ ଭାଙ୍ଗିଗଲା, ହଜାର ହଜାର ଗଛ ଉପୁଡ଼ିଗଲା। ଯଦିଓ ମହାବାତ୍ୟାରେ ଏତେ ଗଛ ଉପୁଡ଼ି ନଥିଲା, ଫନି ବାତ୍ୟାରେ ବହୁତ ଗଛ ଉପୁଡ଼ିଗଲା ପୁରୀରେ। ଆମେ ପ୍ରୟାସ କରୁଛୁ ପୁଣି ପୁରୀକି ଆହୁରି ଥରେ ସବୁଜିମା କରିବୁ, ପ୍ରତ୍ୟେକ ମାସରେ ଗଛ ଲଗାଇବୁ। ଏଠି ଧନ୍ୟବାଦ ଦେବି ବାସିନ୍ଦା ମୁରବୀମାନଙ୍କୁ, ଏଠାରେ ପିଲାମାନଙ୍କୁ, ଏଠି ଯେଉଁମାନେ ଖେଳୁଛନ୍ତି, ସମସ୍ତେ ଆଗ୍ରହ କରିକିରି ଏଇ ଜାଗାକୁ ପ୍ରତିଶ୍ରୁତି ଦେଇଛନ୍ତି। ଗଛ ବଞ୍ଚାଇବେ, ପାଣି ଦେବେ, ଜଗିବେ, ବର୍ଷେ ଯାଏଁ, ଦୁଇ ବର୍ଷ ଯାଏଁ ଏକ ଗଛକୁ ବଡ଼ କରାଯାଏ। ଗୋଟେ ଗୋଟେ ଗଛ, ଗୋଟେ ଗୋଟେ ଲୋକ ଦାୟିତ୍ୱ ନେଇଛନ୍ତି, ଗଛ ପୋତି ଦେବାଟା ବଡ଼ କଥା ନାହିଁ, ଗଛକୁ ବଞ୍ଚେଇକି ବଡ଼ କରିବା। ଗୋଟେ ପିଲା ଜନ୍ମ କରି ବଡ଼ କରିବା ଯାହା, ଗୋଟେ ଗଛ ଲଗାଇ ତାକୁ ବଡ଼ କରିବା ସେୟା ଏକା ସାଙ୍ଗେ ସମାନ। ତେଣୁ ସମସ୍ତେ ଗୋଟେ ଗୋଟେ ଗଛ ଦାୟିତ୍ୱ ନେଇଛନ୍ତି, ତାକୁ ଜଗିବେ ଆଉ ଗଛ ରହିବ। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ରହିଥିଲା ଯେ ଗଛ ଏଠି ଲଗାଯିବ, ତା ସହିତ ତା'ର ରକ୍ଷଣାବେକ୍ଷଣ କରାଯିବ, ଏହାର ଅର୍ଥ ଏଠି ପୁରା ଗୋଟେ ପରିବେଶ ସୃଷ୍ଟି କରାଯିବ, ଯେଉଁ ପ୍ରାକୃତିକ ପରିବେଶ ନଷ୍ଟ ହୋଇଛି ଫନିରେ ଏବଂ ଅନ୍ୟ ଯେଉଁମାନେ ମଧ୍ୟ ରହିଛନ୍ତି ଆଲୋଚନା କରିବା। ଆଜ୍ଞା, ଯେଉଁ ନିଆରା ପ୍ରୟାସ ଆପଣ କରୁଛନ୍ତି, ଭାବୁଛନ୍ତି କେତେ ସଫଳ ହବ? ସଫଳ ତ ହବୁ, ନିଶ୍ଚିତ ଭାବରେ ସଫଳ ହବୁ, ଯେହେତୁ ଆମର ଆମେ ଏଠା ସ୍ଥାୟୀ ବାସିନ୍ଦା ଆମେ, ତେଣୁ ଗଛ ଆମେ ହିଁ ସୁରକ୍ଷା ଦେବୁ। କ'ଣ କ'ଣ ସବୁ ଭାବିଛନ୍ତି ରକ୍ଷଣାବେକ୍ଷଣ ପାଇଁ କ'ଣ କରିବେ? ପାଣି ଦେବୁ ଗାଈ ଗୋରୁଙ୍କଠୁ, ତାଙ୍କୁ ରକ୍ଷା କରିବୁ, ଗଛଟାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବୁ। ୟା ପରେ ଆଉ କେଉଁଠି ବୃକ୍ଷରୋପଣ କାର୍ଯ୍ୟ ରହିଛି? ହଁ, ଏ ଯେଉଁଠି ଖାଲି ଜାଗା ଥିବ ସବୁ ଜାଗାରେ ଆମେ ବୃକ୍ଷ ଲଗାଇବୁ, ଗଛ ସବୁ ଲଗାଇବୁ। ଭାବରେ ଯେଉଁ ନିଆରା ପ୍ରୟାସ ବିଜେପି ତରଫରୁ କରାଯାଉଛି ଏବଂ ସେବା ପକ୍ଷର ଯେଉଁ ମହତ୍ତ୍ୱ ରହିଛି, ସେବା ପକ୍ଷକୁ କିଭଳି ଭାବରେ ସଫଳ କରାଯିବ? ପୂର୍ବରୁ ଆମେ ଯେଉଁ କଥା କହିଥିଲେ ଯେ ଶିବିର ରକ୍ତଦାନ ଶିବିରର ସଫଳତା ହୋଇଥିଲା, ଏବେ ଏଠି ତାଳବଣିଆଠାରେ ବା ଭୁଦାନଠାରେ ଏଠି ଯେଉଁ ବୃକ୍ଷରୋପଣ କାର୍ଯ୍ୟ ହେଉଛି, ଦେଖୁଥିବେ ଯେଉଁ ବିଜେପି କର୍ମୀମାନେ ରହିଛନ୍ତି, ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ନିଜେ ଉପସ୍ଥିତ ରହିଥିଲେ, ପୁରା ଟିମ୍ ଗୋଟେ ଉତ୍ସାହର ସହିତ ଏଠି ବୃକ୍ଷରୋପଣ କାର୍ଯ୍ୟ କରୁଛନ୍ତି। ଇଭେନ୍ ଏମିତିକି ଛୋଟ ପିଲାଙ୍କ ମନରେ ମଧ୍ୟ ଗୋଟେ ସୃଷ୍ଟି ହେଉଛି ଯେ ଆମେ ମଧ୍ୟ ଗଛ ଲଗାଇବୁ, ଆମ ପରିବେଶର ସୁରକ୍ଷାର ଦାୟିତ୍ୱ ଆମେ ନେବୁ ଏବଂ ଆଲୋଚନା କରିବା। ଆଉ ଯେଉଁମାନେ ରହିଛନ୍ତି ଏଠି ପ୍ରତିକ୍ରିୟା ନେବା ଟିକେ, ଆଜ୍ଞା, ଇଏ ଗୋଟେ ନିଆରା ପ୍ରୟାସ ବିଜେପି ତରଫରୁ କହିପାରିବା, ଏମିତି ଏକ ପ୍ରୟାସ କେଉଁଠୁ ଆସିଲା? ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଜି ଗଛ ଲଗାଉଛି ଫନିରେ ପୁରୀ, ବର୍ତ୍ତମାନ ଫନିରେ ପୁରୀଟା ପୁରା ନଷ୍ଟ ହୋଇଯାଇଥିଲା ଗଛ ଦ୍ୱାରା। ଯାହା ବି ଆମେ କେଉଁ ପୁରୁଷର କି ଗଛ ଲଗାଇଥିଲା କହିପାରିବେନି ଆମେ, ଆମେ ବି ଚେଷ୍ଟା ଜାରି ରଖିଛୁ ଗଛ ଲଗାଇବୁ, ଖାଲି ଗଛ ଲଗାଇବା ବଡ଼ କଥା ନୁହଁ, ଗଛ ଲଗାଇବୁ ତା'ର ସୁରକ୍ଷା ବି ଆମେ ଆଗାମୀ ଦିନ ନେବୁ, ବହୁତ ଜାଗାରେ ଆମେ ଯୋଜନା କରୁଛୁ ଆଗକୁ ଆହୁରି ବହୁତ ଗଛ ଲଗାଇବୁ। ଆଶା କରିବା ଇଏ ଯୋଜନା ଯେଉଁ ରହିଛି ସଫଳ ହେଉ, ଏବଂ ଅନ୍ୟପଟରେ ଯେତେ କେବଳ ବୃକ୍ଷ ରୋପଣ କଲେ ହେବ ନାହିଁ, ତାହାକୁ ତଦାରଖ କରିବାର ଆବଶ୍ୟକତା ରହିଛି, ଯେମିତି ଭାବରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହୁଥିଲେ। କାରଣ ଅନେକ ସମୟରେ ବୃକ୍ଷଗୁଡ଼ିକ ଲଗାଯାଏ, ଅନେକ ସ୍ୱେଚ୍ଛାସେବୀମାନେ ଲଗାନ୍ତି, କିନ୍ତୁ ପରେ ଇଏ ଗଛଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବରୁ ଇଏ ନଷ୍ଟ ହୋଇଯାଏ ଏବଂ ଠିକ୍ ଭାବରେ ହୋଇପାରେ ନାହିଁ। ଯେଉଁମାନେ ରହିଛନ୍ତି ଏଠି, ଭଉଣୀମାନେ ମଧ୍ୟ ରହିଛନ୍ତି, ସିଧାସଳଖ ଭାବରେ ଆଲୋଚନା କରିବା, ଯେଉଁମାନେ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ବୃକ୍ଷରୋପଣ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଯେଉଁ ପ୍ରୟାସ ଗୋଟେ ହେଇଛି, ଯେଉଁ ନିଆରା ପ୍ରୟାସ, ୟାକୁ ନିଶ୍ଚିତ ସଫଳ କରିବାକୁ ସମସ୍ତଙ୍କ ମନରେ ଇଚ୍ଛା ଥିବ, ଆଶା ଥିବ, ଆକାଂକ୍ଷା ଥିବ। ଯେଉଁ ସେବା ପକ୍ଷରେ ଏମିତି ଏକ
प्रयास निश्चित भाव में गोटे निरा प्रयास निश्चित भाव में देखूँ सारा भारत वर्ष रे जहाँ नरेंद्र मोदी जन्मवार्षिक को लेकर आज भारतीय जनता युवा मोर्चा तरफ आपण जो भूदान थारे वृक्षरोपण कार्यक्रम चली आम समस्त जाणीचे वृक्ष ही जीवन आ सबुजीमा करने समस्त युवक मान प्रयास जारी रही समस्ते आंतरिकतार सहित गोटे गोटे गच लगाउं और तार दायित्व नवा जो कथा आम कही रखुचे वृक्ष ही जीवन निश्चित भाव में प्रत्येक व्यक्ति जदि गोटे गच प्रति दायित्व ने निश्चित भाव में आम परेश सबुजीमा हम विभिन्न प्रकार रोगर आम मुक्ति पाइबा जहाँ आम जा वायुमंडल प्रदूषित होता भी आम क्लीयर श्वास प्रश्वास जो वायु दरकार पाइप सबुजीमा करवा प्रत्येक युवक लक्ष्य व आवश्यकता रही जहाँ आम सेवा सप्ताह आपको मूलमंत्र रूपे मानि सभापति रही युव मोर्चार जयंत दास जहाँ कथा कहते किसी समय पूर्व जयंत षडंगी भी गोटे अवदान रही सीधा सड़क आलोचना करवा आज्ञा के गच लगुच कौन कौन प्रयास देखते आप जो टोटली फिल्ड देखुं सब तो आप देखते सपोर्ट कैमेरा मूल लाँ ये सब तो आम लगे निजे लगे पीछे जत्न नौ खाली जे खाली जे बर नुह बर लगी अस्त लगी बाद जो मैंने फलती गच आंब लगी पणस लगे पुणी कृष्णा लगे ये गोटे नुआ प्रयास जेहतु ये गोटे मैंने खाली जगह पड़ी देखते आप पूरा लंबा देखते खाली जगह पड़ी यहीटा कहल उन्नति कराँ देखते गच्छ वाला जीवन जी ग रोब ताल मानने मटी बचे गच रहा अक्सीजेन बचे लोक बच कारण आप नुआ रोड हेल्ले वाइडिंग होगा रोड वाइड हेल्ले गचटा कटिज तो ये एरिया जो आम था पाते पे बंद हे तेनालीपाई विकल्प भाव आम नड़िया आंब पणस पे बर अच्छ अस्त आम एम लगे पूरा लंबा आप देखो जेजे अच्छी जे पूरा लंबा आप लगे पूरा मोर लोकर आम उद्देश्य हूँ खाली गच ना गच पूरा गचर पूरा उन्नति हम गच बढ़ फल खाइबे लोक आज्ञा गोटे पर गोटे गच लगा जा देखुवे पा दि जाऊँगी सब जगह जो गोटे समन्वय रक्षा करने कथा स्थान स्थान जगह छाड़ कि गच लगा जा सहित ताटीगुड़िकगुड़िक लगला ये गोटे प्रयास रोच जो मैंने रही निश्चित भाव में प्रतिक्रिया ना बासिंदा मैंने रही बीजेपी कर्मकर्ता मैंने रही पूरा गोटे सफल करने पूरा प्रयास चली आज्ञा कौन कह प्रयास को कमी देखु जय जगन्नाथ ये प्राय आम दीर्घ पांच छः वर्ष आम गछपत्र को आम आम निज निज सहयोग रे भाई मैंने मिसिकी कार्यक्रम कर चलीचु निज पकेट रु आ पैसा खर्च कर ये जो देखु केत बड़ जगह ये फिल्डा डेवलप करें सब निजे मैंने भाई मैंने मिसिकी तेनालीम कार्यक्रम चली कार्यक्रम जो रही सफलता से ताकू नहीं कि समस्ते आशावादी एवं पूरा देखे दृश्य देखे जो ताटी लगी गच लगी कैमेरा मैन को अनुरोध करी जे गच गुड़िक लगा जा दि जाऊँगी लग जाऊँगी जो मैंने रही प्रतिक्रिया ना ये पूरा चित्र आप देखिए जे जो सामंजस्य रखा कर समन्वय रखा कर परफेक्ट गैप दि जाइरी ये गच्छ गुड़िक लगा जाबुणिया भूदान रंगल सबुठ अधिक क्षतिग्रस्त फनी बेले ये जगह होता जो बात्या जो फनी बात्या आसीला फनीर कला रूप से अनेक गच्छी नष्ट होता और जुब बीजेपी पूरा बीजेपी जो कार्यक्रम ये निश्चित भाव में सफल हो समस्ते को आशा करती ये जो प्रक्रिया रही जो कार्य रही सबुठी सबुरी महल चर्चा हो स्थानीय बासिंदा जो मैंने रही सेमाने पूरा सफल करने कि बीजेपी सहित हाथ मिले पुरीरु प्रियदर्शन महांती अर्गस न्यूज।